ବାଲୁରେ ଭାଇ ଆମେ ପ୍ରଧାନ ପାଠ ବୋଲି ବୁଝିପାରିଲେ ନା ନାଇଁ କାଲି ମୁଣ୍ଡଟା ଖାଲି ଝାଉଁ ଝାଉଁ କଲା ଖାଲି ଶୋଇ ହେଲାନି ମୁଣ୍ଡଟା ପୁରା ଝାଉଁ ଝାଉଁ କଲା ପୁରା ବିଲକୁଲ ଶୋଇ ହେଲାନି ପୁରା ହେଲା ବହୁତ କଷ୍ଟରେ ଶୋଇଲି ଲାଇନ ବି କଟି ଯାଇଥିଲା ହେଲା ଗାଁରେ ଲାଇନ ଟା ଟିକେ କଟେ ଜାଣିଥିବ ହେଲା ପିଲା ଲୋକ ଗୋଟେ ଗାଡି ବାହାର କରିଯାଇଛି यहाँ दाढ़ी है चिचा एकदम गरीबों के ବାକ୍ସ ଫାକ୍ସ ଆଣି ଯାଇଛି ଏ ହନ ବାକ୍ସ ରେଟ୍ଟା କାଟିଲେ ନେଲୁନି ହେଲା କି ବାଳ କହିଲେ କେତେ କହିଲ କହିଲ ବା 1500 ଟଙ୍କା 1500 ଟଙ୍କା ନେଇ ହବ 700 ଟଙ୍କା ହେଲେ ଚଳବ ହବ ନାଇଁ ନେଇ ହବନି ହଁ ପଡୁଛି ପଇଛି କାଳେ ଭାବୁଥିବ କାଲି ନେବୁ ବୋଲି ଚାନ୍ସ ନାହିଁ ଆଉ 1500 ଟଙ୍କା କିଏ ନବ ବଇଥିଲେ ବଇଥାଉ ନାମ ନଉଥାଉ ନାଇଁ କି ଯାଇକି ସେ ଗୋଟେ କଣ ସେ ଫ୍ୟାମିଲି କିଏ ଜଣ ଅଛନ୍ତି ବୋଲି ତାଙ୍କ ଅଡ଼ିକି ପୁଣି ଯିବୁ ତାଙ୍କ ଘରେ ରହିବୁ ପୁଣି ଖିଆ ପିଆ ଗୋଟେ ହବ ସେଠୁ ପୁଣି ପ୍ରଧାନ ପାଟି ଯିବୁ ଜାଣିଛ ଘର ଲୋକ ଗଲେ କେମିତି ହୁଅନ୍ତି ଘରେ ହେଇଥିବ ବଇଥିବେ ବାହାରୁ ଉଠୁ ନଥିବେ ହଁ ବାହାରିଲୁ ବଇଥିବ ଉଠିବେନି ତ ବିଲକୁଲ ଆଉ ହେ ଚୌକିଦାରୁ ବିଲକୁଲ ଉଠିବେ ହିଁ ନାହିଁ ବଇଥିବେ ଗପ ହଉଥିବ ଏଇନା ଆମେ ଭକୁଆ ଭଳିଆ ଦେଖୁଥିବୁ କିଆ କରିବା ଆଉ କହିବି ହବନି ନା ଯିବୁ ଏଇନା ହଉ ଏବେ ଯାକେ ବାହାରି ନାହାନ୍ତି ଏବେ ଯାକେ ବାହାରି ନାହାନ୍ତି ଆମେ ବାହାରିଲା ପରେ ରେଡି ଦେଖୁଛୁ ଗୁଡୁମ୍ ରେଡି ବାହାରି ନାହାନ୍ତି କି ଲାଭ ଗୋଟେ ହବ ଅଳିଆ ଡିପାର୍ଟମେଣ୍ଟ ପୁରା ଗାଡ଼ିରେ ବସିନା ପହଞ୍ଚୁ ଆଗ ଜାଗା ଉପରେ ପହଞ୍ଚି ପାରୁଛୁ ମୋତେ ଡାଉଟ୍ ଲାଗିଲା ନା ଏବେ ଜାଗେ ବାଲା ବାହାରି ନାହାନ୍ତି ନାଇଁ ये वाला जानी था बस टा पळाइला वो पुणी बुलिया पड़ी गाड़ी बुझी पार ना बस जीव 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 चलो बस टा जो पळाइलानी अड़की रोड जा हुए चल लिया ना ना छाड़ जहाँ भी हो जाइए कौन कौन रेकेनी कहना जहाँ पहुँचलु ए जाइना प्रधान पार्ट नहीं क्या घर गोटे पहुँची पुणी गला के समय लगे गला के जाने गाई पशुला रे रो गाईटा पशिगला
ଆଉ ଜାଣିପାରିଲିନି ଗାଈ ପଶିଗଲା କ'ଣ କରିବି ନାଇଁ ତୁ ଗୋଟେ ପଶିଯିବା କଥା ଏଇ ଗାଈଟା ମନେ ଇଚ୍ଛା ଗୋଟେ କାରବାର କରୁଛି ଡିଷ୍ଟର୍ବାନ୍ସ କଲେ ମୋତେ ଭଲ ଲାଗେନି ତ ଏବେ ପହଞ୍ଚିକି ସେ ତାର ଯାଇଛନ୍ତି ଭିତରକୁ କେତେ ସମୟ ଲଗେଇବା ବାଲା କେଜାଣି ମୁଁ କହୁନଥିଲି ନିହାତି ଘଣ୍ଟା 2 ଘଣ୍ଟା ଲଗେଇବା ଭିତରେ ମୁଣ୍ଡ ଖଣ୍ଡ ପିଟି ଦେବି ଆଇଜି ବେଳେ ପ୍ରଧାନ ପାଟେ ମୁଣ୍ଡି ହେଲା ହଉନି ଦେଖୁନ ଭିତରେ ମଝିରେ ବେଳେ ଜାଣିନ ମୁଁ ଦେଖ 8-9 ବର୍ଷ ପରେ ଆଡ଼େ ଆସିଥିଲି ହେଲା କ'ଣ ହେଇଛି କହିଲ ଆମେ ଆକୁ ପଳେଇଲୁ ଆଉ ମାନେ ଯେଉଁ ବୁଲିବା କଥା ନା ଦେବଗଡ଼ ସେ ଯେଉଁ ଦେଖେଇବି ଭିଡ଼ିଓରେ ଦେଖ ହେଲା ଦେଖିବ ମାନେ ସେଠି ଯେଉଁ ମାନେ ବୁଲିବା କଥା ଆମେ ପୁରା ଆକୁ ପୁରା ପଳେଇଯିବ ଆଉ ଯାଇକିନା ଆଗରେ ଆଉ ମାନେ 8-9 କିଲୋମିଟର ଆଗରେ ଯାଇକିନା ଆଉ ହେଲା ହେଠୁ ପୁଣି ବୁଲେଇକିନା ଆଇଲୁ ପୁଣି ଜାଣିଛ ନା ଏଇଭଳିଆ କ'ଣ କରେ ଡ୍ରାଇଭର ଆମର ବା ଠିକ୍ ନାହିଁ ସେ ଖାଲି ଗାଡ଼ିଟା ଚଲେଇଲେ ହେବ କି ଜାଣିବା ବି ଦୋକାନ ହଉ କି ନାହିଁ ମୁଁ ଏଇଟା ଭିଡ଼ିଓରେ ବ୍ୟସ୍ତ ରହିଗଲି ମୁଁ ଆଉ ଧ୍ୟାନ ଦେଇନି ଏବେ କରିବି ଯାଇକିନା ଆମେ ଆଗରେ ଆଉ କିରା କର ଆଉ ଗରମ ବହୁତ ଲାଗୁଛି ମେଘୁଆ କରୁଛି ଫିର ବି ଗରମ ଲାଗୁଛି ମେଘୁଆ କଲା ପରେ ବି ଗରମ ଲାଗୁଛି କିରା କରିବା ଆଡ଼ୁ କିଛି କରିହେବନି ଛାଡ଼ ଏମିତି ଭଲ ଦେଖ ଲାଗୁଯିବ ପାହାଡ଼ ନାଇଁ ପାହାଡ଼ ନାଇଁ ଶୁଣ ମୁଁ ଯାଏ ଡାକିଲି ନା କ'ଣ ଗୋଟେ ଘରେ କ'ଣ ଦେବେ ବୋଧେ ଖାଇବା କେତେବେଳେ ବାହାରେ ପ୍ରଧାନ ବାରଟା କେତେବେଳେ ଯିବୁ ଭାବିଲି ନା ଟାଇମ୍ ହେଲା ନା 2ଟା ବାଜିବ ମୁଁ ଯାଇ ହେଲା ଖାଇ ଖୁଆଇନା ଟିକେ ଆସେ ବାହାର ପୁଣି ଆଉ ହେଲା କି ଭିତରେ ତ ମୁଁ ଦେଖେଇ ପାରିବିନି ଆପଣ କହିବେ ପାଗଳଟା ବୋଲି ଭାବେ ମୋ କଥାଟାକୁ ବୁଝ ବୁଝିପାରିଲ ତ ମୁଁ ଯାଏ ହେଲା ଭିତରେ ଦେଖେଇ ପାରିବିନି ମୋତେ ପାଗଳ ବୋଲି କହିବେ ଭିତରକୁ ଯାଉଛି ହେଲା ଜୋତା ଫୁତା ଖୋଲିଲେ ଯାଏ ଭିତରୁ ଜୋତାରା ଖୋଲିଦେବ ଆଗ ଫୁଲରା ହେଇଛି ଦେଖୁଛ କି ନାଇଁ ଫୁଲ ଦେଖ ମସ୍ତ ଫୁଲରା ହେଇଛି ନାଇଁ ବଢ଼ିଆ ହେଇନି ଫୁଲରା ମସ୍ତ ହେଇଛି ଫୁଲରା ପୁରା ଅଲଗା ପ୍ରକାର ଦେଖୁନ ଫୁଲରା ଅଲଗା ପ୍ରକାର ଏଇଟା ଗୋଟେ ମୁର୍ଝିଗଲା ନା ଖରା ବୋଧେ ବାଜି ଯାଇଛି ବେଶୀ ଆଉ ନାଇଁ କି ବଢ଼ିଆ ଲାଗୁଛି ଫୁଲରା ନାଇଁ ମସ୍ତ ହେଇନି ଫୁଲରା ବର୍ଷା ଟିକେ ଟିକେ ପଇଲା ନା ହେଲା କି ଜଲ୍ଦି ବାହାରିଲେ ସିନା ଯିବୁ ମୁଁ କହୁନଥିଲି ରହିଯିବି ଦେଖ ଘଣ୍ଟ ମୁଁ ଜାଣିଛି ମାନେ ବାହାରିବନି ପ୍ରଧାନ ପାଟ ମୁଁ ଯାଇପାରିବିନି ମାନେ ଲାଗିଲା ନା ଏଇ ବର୍ଷା ଠୁକେ ଢୁଏ ପଇଲା ନା କେମିତି ହବ ଏଠୁ ଜଲ୍ଦି ବାହାରରେ ଯିବା ଗହନ ଅଛି ରେ ଗହଣ୍ଡ ଅଛି ଫାଇନାଲି ଏବେ ବାହାରିଲୁ ଆମେ ଯାଉ ଏମାନଙ୍କ କାର୍ଯ୍ୟକ୍ରମ ସରିଲା ମୁଁ ଭାବୁଥିଲି ଯାଉ ଯାଇ ହେବନି ବୋଲି ଏଇରେ ବର୍ଷା ପଡ଼ିଲା ଏଇରେ ପୁଣି ସାଙ୍ଗେ ସାଙ୍ଗେ ପୁଣି ଖରା ହେଲା ନା ଏଇନେ ଆମେ ବାହାରିଲୁ ସବୁ ଦେଖ ବାହାରିଲେ ହେଲା ଦେଖାଯାଉ ପ୍ରଧାନ ପାଟ ଯାଇପାରୁଛୁ କି ନାହିଁ ପହଞ୍ଚିଲେ ଏଇନା ଜଣାପଡ଼ିବ ନହେଲେ କେମିତି କହିଦେବି ହେଲା ଆଉ ଗଲା ପରେ ମୁଁ ଜଣାଉଛି ବସି ସାରେ ଗାଡ଼ି ସବୁ ଆଇଲା ଲୋକମାନେ ମୋତେ କହିବେ ପାଗଳ ବୋଲି ରଖୁଛି ରାସ୍ତାଟା କୋଡ଼ା କହିଦେଲି ହେଲା ଆଉ
ଖଣ୍ଡରେ ଘୋଡ଼ା ମଜା କରିଥା ଘୋଡ଼ା ଘୋଡ଼ା ହଁ ଯାହାହେଲେ ବି ଏଇ ଖଣ୍ଡରେ ଏଠି ପଶିବା ଏଇଠି ନା ଅଛି ଘୋଡ଼ା ଏଠି ପଶିବା ଏ ଅଛି କାନ୍ତା ଏଇଆଡ଼େ ଯାଇ ହେଡ ନାଇଁ ଘୋଡ଼ା ତକର ବାଟ କାଇଁ लो ଘୋଡ଼ା ଗେଟେ ଘୋଡ଼ା ଆଗରେ ଘୋଡ଼ା ଆଗରେ ହଁ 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 ଏଇଠି ଚାଲିକି ଯାତି ସବୁ ଏଇଟା କି ହଁ ହଁ ଆର ଲୋକ ନେଇ ଜି କୁଆଡେ ନୁଆ ତମେ କୁଆଡେ ଯିବା ପୁଣି ଏଇଥିରେ ଏଇଟା ତାକୁ ଘର କି ନେଇ ଜାଣିଛୁ ଘୋଡ଼ା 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 लो ଜ୍ଞାନ ଯା ଚାଲ ହେଇ ଘୋଡ଼ା ଟ୍ରେन ଫେर ବୁଲ ମାଯା କୋଡେ ଟ୍ରେन ଥ ଏଟା ନାଇଁ ପୁରା ऐसा कोई घटना वो आर कार काट आछि जा एतनी सतनी रा चुलुर काट एई जे लो तुझे हां हां ये हम केते बात करले भाई हमें पकड़ माडे पासा पुछि जाई ए डाण बटे ଏଇଟା ଘୋଡ଼ା ଏଇଟା ए तू छिड़ा आईजी हाय दे तो वा उठी आइजी ଏଇ ବୁଢ଼ୀ ଗେଟାରେ ଢୁକ ତମେ ହାଡେ ଯାଇ हां एरा चुलुठी आइजी बुझी କିରା କରବା ଏଞ୍ଜୟ ନେ ପ୍ରଧାନ ପାଠରେ ଯାଇଥିଲୁ ହେଲା ତମେ ତ ଜାଣିଛ ହାଡ଼େ ଯେମିତି ବୋଇଲେ ବୋଇଲେ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା କରିଦେଲେ ଏଇ ତା ଘରେ ଏଠି ପୁଣି ଆଇକିନା ଏଠି ପୁଣି ଘଣ୍ଟେ 2 ଘଣ୍ଟା ରହିବେ ପୁଣି ଆମେ ଯାଇକିନା ହାଡ଼େ ପୁଣି ଫେରିନା ପୁଣି ବୁଝିବା ଆମେ ପୁଣି ପ୍ରଧାନ ପାଠ ଦେଖିଲ ତ ହାଡ଼େ ଯାଇକି ପୁଣି ଫେରିକିନା ଆଇଲୁ କିଆ ପାଇଁ କହିଲ ପୁଣି କାହା ଘର ଗୋଟେ ପାଇଗଲେ ଯେ କହିଲେ ତା ଘରକୁ ଆମେ ଯିବା କ୍ଷୀର କିଏ ଯେ ତା ଘରକୁ ଯିବେ ଏଇ ଘରଟା ଦେଖ ଏଇ ଘରଟା ମାନେ ଠେଇନା ବହିବେ ସେଠୁ ପୁଣି ଫେରିକିନା ଆଇଲେ ଅଧା ଗୋଟେ ପୁଣି ଆଉଥରେ ପ୍ରଧାନ ପାର ପୁଣି ଯିବୁ ପୁଣି ଏଇ ରୋଡ଼ରେ ହେଲା ମାନେ କି ବାର ମୁଣ୍ଡ କ'ଣ ହଉଛି ଏରା ବୁଝିଯିବି ବୁଝିପାର ହେଲା ଯାଇକି ପୁଣି ଫେରିନା ପୁଣି ଆଇଛୁ ଏ ଘରେ ପୁଣି ପଶିଲେ ମାନେ ଏଠୁ ପୁଣି ଗଲା ଆଉ କାହା ଘର ବୋଲି ମିଳିଗଲା ଫସିଗଲି ତାପରେ କିଏ କହିବ କହିଲ ଆଉ ଯିବାନି ଏରା ଦେଖି ତ ଦେଲେ ପ୍ରଧାନ ପାର ଆଉ କିଆ ଭିତରକୁ ଯିବା ନାଇଁ କି ଚାଲ ପଳେଇବା ଆଉ ଫେରିକିନା ଆଉ ଫସିଗଲା ମଣିଷ ଗାଡ଼ିଟା ଆଉଛି ଚାଲିଲେ ସତ କଥା କି ନାଇଁ ତାପରେ କହିଦେବେ ଆମେ ଆଉ କିଆ ପାଇଁ ଯିବା ପ୍ରଧାନ ପାର ତ ଏଇଠି ଦେଖିଦେଲେ ଆଉ କିଆ ଯିବା ଯାଉ ଫେରିକିନା ଘରକୁ ପଳେଇବା ମୁଁ ଏଠୁ ନାମ ନେବି ଆଉ କ'ଣ କରିପାରିବା ଆଉ ଏଇଥିଲାଗି ମୁଁ ଘର ଲୋକ ସାଙ୍ଗେ ଆସେନି ଏଇଠି ଟିକେ ମିଳିଗଲେ ଏଇଠି ଆମ ଘର ପଳାଇଲା ୟା ଘର ପଳାଇଲା ତାହେଲେ ପଶିଯିବା ସେଇ ଚକରରେ ଦେଖ ପ୍ରଧାନ ପାର ଯିବୁ ତ ଏଇଠି ଫେରିକିନା ଅଧା ରହିଲୁ ମାନେ ହେଇ ଜଷ୍ଟ ଟିକେ ପୁଣି ଆଉ ଥରେ ଯିବୁ ଏଠି ସେଟା ଯାଇକିନା ଏକା ଦେଖି ଦେଖିଲେ ମୁଁ କିଛି କହିପାରୁନି ଭିତରେ ନା କିରା କରବା ଆଉ ହେଇଥିଲାଗି ମୁଁ ଆସେନି ହେଲା ଏଇ ଦେଖ ମାଙ୍କଡ଼ ମାଙ୍କଡ଼ ଆଇଲୁ ଟିକେ ଏଠିକି ଏଠି ଆଇଲୁ ନା ନା ଆଇନି ଆଇନି ଚାବିଛୁ ପକେଇବ ତ ଡାକିଦେଲେ କ'ଣ ପଳେଇ ଆଉଛି ଏଠିକି ଦେଖିଲ ଡାକି ଯଦି ପଳେଇ ଆଇଲା ମାରି ମୁରା ପକେଇବ ଚାବିଛୁ ପକେଇବ ମତେ ଦେଖିଲ ତ ଗୋଟେ ଖତରନାକ ମାଙ୍କଡ଼ ଗୋଟେ ଅଛନ୍ତି ବାଳ ସେ ପୁରା ଖେକ୍ କନା ପଳେଇ ଆଉଥିଲା ଚାବି ଚୁଆ ପକେଇବନି ତ ଆରେ ପଳେଇ ଆଲୁ ପଛେ ପଛେ ଆଉଛି କେତେବେଳେ ପ୍ୟାଣ୍ଟ ଫ୍ୟାଣ୍ଟ ଧରି ମୋର ଘିଚି ଚାନା ନେଇଯିବ ମୁଁ ଲଙ୍ଗଳା ହେଇକି ଦୌଡ଼ିବି ନହେଲେ ନାଇଁ ଯିବି ଲୋକ ବାଳ ହେଟା ବଢ଼ିଆ ବଡ଼ ଡେଞ୍ଜର ସାଇଲ୍ ଆଇଲାନି ଭାରି ଖେକ୍ କନା ପଳେଇ ଆଇଲାନି ମୋ ଅବସ୍ଥା ଖରାପ ହେଇଗଲା ଚାବି ଚୁଆ ପକେଇବନି ତ ମତେ ଖତରନାକ ମାଙ୍କଡ଼ ଅଛନ୍ତି ଏଠି ପୁରା ଆଉ ଛାଡ଼ ଏମାନେ କେତେବେଳେ ବାହାରିବେ ବାହାରରେ ଯିବା ଚଷମାଟା କାହିଁ ମୋର ହଉ ମୁଁ ଯାଏ ଟିକେ ପୁଣି ଘର ଆଡ଼ୁ ଦେଖି ଦୋକାନ ଆସେ କେତେବେଳେ ବାହାରିବେ ଓହୋ 1.5 ଘଣ୍ଟା ଲଗେଇଦେଲେ ଛାଡ଼ ବାହାରିଲେ ତ କମ୍ ସେ କମ୍ ଏଇ ବାହାରି ପାରୁନାହାନ୍ତି ହେଲେ ବାହାରୁଛନ୍ତି କଷ୍ଟ ଏନିଆ ପୁଣି ଯିବେ ସେଇପଟେ ଯେଉଁ ଗୋଟେ ଫେନାଇଲ୍ ପୁଣି ଯିବୁ ପ୍ରଧାନ ପାଟ ଦେଖି ଆଉ କିରା ହେଉଛି ବାହାର ହବ ଜଲ୍ଦି ବାହାରୁ ନାହାନ୍ତି ଏବେ ଯାଇ ନାଇଁ ଜଲ୍ଦି ବାହାର ହବ ଭାଇ ଖରାଟା ପଡ଼ିକି ହେଲା ନା ତାପରେ ଗୋଟେ ଜାଲ ଲାଗିଯିବ ଘରେ ଜୋର ହେଲା ହେଲେ ନମସ୍କାର ଭାଇ ପକୁଡ଼ି ମୁଁ ଯେଉଁ ପହଞ୍ଚିଲି ଘର ଭିତରକୁ ମତେ ଯାଇନା ମୁଣ୍ଡିଆ ଫୁଣ୍ଡିଆ ମାରିଲେ ହେଇଟା ମତେ ବହୁତ ଖରାପ ଲାଗେ ହେଇଥିପାଇଁ ମୁଁ ଯାଏନି ହେଲା ମୁଁ କାହା ଘରକୁ ନ ଯାଇକି ପାଇଁ ହେଇଥିପାଇଁ ମୁଁ ଯାଏନି ହେଲା ମୁଁ ଏଥିଲାଗି ହିଁ ଯାଏନି ହେଲେ ଗଲା ମାନେ ମୁଣ୍ଡିଆ ଫୁଣ୍ଡିଆ ମାରିବେ ପୁଣି ପାଦ ଜୁହାର ଏଇଆ ମତେ ବହୁତ ଲାଜ ଲାଗେ ମୁଁ ତାହେଲେ ଭଲ ଲାଗେନି ଆଉ ମୁଣ୍ଡିଆ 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 ମାର ହେଇଥିପାଇଁ ମୁଁ ଯାଏନି ଏମାନେ ବାହାର
ଦେଖିଲ ହେଇଠି ମାନେ ଦାନ୍ତ ଛଡୁଛନ୍ତି ହେଲା ଦାନ୍ତ ଛୁଲେ ଆଡୁ କିନ୍ତି ହବ ଆରେ କିନ୍ତି ଯିବୁ ଆମେ ଆଡୁ ଆସ ଜଲ୍ଦି ବେଳ ପାଣି ଫାଣି ସରିଯିବନି ତ ପ୍ରଧାନ ପାଟିରୁ ନାଇଁ ଝରଣାରୁ ବାହାରୁଛି ମାନେ ପାଣି ସରିବନି ନାଇଁ କି ପାଣି ଫାଣି ସରିଗଲେ ପୁଣି ଗୋଟେ ଖରାପ ଲାଗିବନି ମତେ ଏଇମାନେ ତ ଯାଉଥିବ କବାଟ ପାଗଳ କି ଏମିତି କ'ଣ ହଉଛି ନାଇଁ ଭାବିଲେ ଭାବୁଥିବ ଆଉ ଛଡିଗଲା ସତ କଥା ବି ଲୋକରା ଭାବୁଥିବ ମତେ ଏମିତି କ'ଣ କରିବାଟା ଗୋଟେ ମୋବାଇଲରେ ଧର ପାଗଳ ପାଗଳ ବାହାରିଯିବ ଖରାପ ବାହାରିଯିବ ଅଧେ ଛଡିଗଲା ଭାବିଲେ ନାଇଁ କି ମୋ ଇଚ୍ଛା ହେଲା ମୁଁ କଲି ନାଇଁ ପୁଅ ମାର ଦେଖିଲ ଏବେ ଯାକେ ବାହାରି ନାହାନ୍ତି ଦେଖିଲ ଏବେ ଯାକେ ବାହାରି ନାହାନ୍ତି କିଏ କହିବ ମୁଁ ଯାହା ଟେଣ୍ଟ ବାହାର କରୁନା ଧରିନା ହେଲା କି ଗୁରା ତ ଧରିନା ଟାଣିନା ଆଣେ ଆଉ